ଶୀତରେ ଥରୁଛି ଓଡ଼ିଶା। ତିନି ଦିନରେ ଖସିବ 3 ଡିଗ୍ରୀ। 22 ଟି ସ୍ଥାନରେ 15 ଡିଗ୍ରୀ ତଳେ ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7 ଡିଗ୍ରୀ ତାପମାତ୍ରା। ଖସୁଛି ପାରଦ, ବଢ଼ୁଛି ଶୀତ। ଶୀତରେ ଥରୁଛି ପୁରା ଓଡ଼ିଶା। ସକାଳୁ ସକାଳୁ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ସଞ୍ଜ ନଇଲେ ବି ମାଡ଼ି ଆସୁଛି ଜାଡ଼। ହାଡ଼ଭଙ୍ଗା ଶୀତରେ ଥରୁଛି ରାଜ୍ୟ। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାଜ୍ୟର 22 ସ୍ଥାନରେ 15 ଡିଗ୍ରୀ ତଳେ ରାତ୍ରିକାଳୀନ ତାପମାତ୍ରା ରହିଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ 9 ଡିଗ୍ରୀ ରେକର୍ଡ କରାଯାଇଛି। ହଁ, ନିଶ୍ଚିତ ନିଶ୍ଚିତ ଆଜି ଥଣ୍ଡା ବଢ଼ିଛି ଏବଂ ବଢ଼ିବାର ବି ସମ୍ଭାବନା ଅଛି। ତେବେ କୋହଲା ପାଗ ଟିକେ ରହିଲେ ଦିନସାରା ମଧ୍ୟ ଏଇଭଳି କୁହୁଡ଼ି ରହିବାର ସମ୍ଭାବନା ଅଛି ଏବଂ ଥଣ୍ଡା ମଧ୍ୟ ରହିବ। ବହୁତ କୁହୁଡ଼ି ପଡ଼ିଛି। ପୂର୍ବରୁ ମେଘୁଆ ପାଗ ଯେଉଁ ଶୀତ ଟିକେ କମିଥିଲା, କିନ୍ତୁ ଆଜି ଟିକେ ଥଣ୍ଡା ବଢ଼ିଛି ଟିକେ। ଆଉ କୁହୁଡ଼ି ପ୍ରବଳ ମାତ୍ରାରେ ହୋଇଛି, ଆଉ ଗାଡ଼ି ମଟର ଯିବାର ବି ଅସୁବିଧା ହେଉଛି, ଆମେ ଚାଲିକି ଯିବା ବି ଅସୁବିଧା ହେଉଛି, ସକାଳ ମର୍ଣ୍ଣିଂରେ ବି ପ୍ରୋବ୍ଲେମ୍ ହେଉଛି। ଥଣ୍ଡାଟା ଆଜି ଟିକେ ପଡ଼ୁଛି, ଆଉ କୁହୁଡ଼ିଟା ଯେଉଁ ପଟେ ଦେଖିବେ ସବୁପଟେ ପଡ଼ୁଛି। ଆଜିଠୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଫଳରେ ଆଗାମୀ 2-3 ଦିନ ମଧ୍ୟରେ ରାତ୍ରିକାଳୀନ ତାପମାତ୍ରା 3-4 ଡିଗ୍ରୀ କମିବ, ଯାହାଦ୍ୱାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 1.5-3 ଡିଗ୍ରୀ କମିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 0.2-2 ଡିଗ୍ରୀ ରାତ୍ରି ତାପମାତ୍ରା ତଳକୁ ଖସିଛି। ସେହିପରି ଉପକୂଳ ଓଡ଼ିଶାରେ 0.2-1.3 ଡିଗ୍ରୀ ଯାଏଁ କମିଛି ରାତ୍ରି ତାପମାତ୍ରା। ତାପମାତ୍ରାରେ ପରିବର୍ତ୍ତନ ଘଟିଛି ଗତ 24 ଘଣ୍ଟା ତୁଳନାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 1.5-3 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 0.2-2 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ସର୍ବାଧିକ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ କୋରାପୁଟଠାରେ 3.2 ଡିଗ୍ରୀ ସେଲସିୟସରେ ତଳକୁ ଖସିଥିବା ବେଳେ ଆମର ଯେଉଁଟାକି ଅନୁଗୁଳଠାରେ ପାଖାପାଖି 2 ଡିଗ୍ରୀ ଯାଏଁ ତଳକୁ ଖସିଛି। ସେହିପରି ଉପକୂଳବର୍ତ୍ତୀ ଅଞ୍ଚଳରେ 0.2-1.3 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ଭୁବନେଶ୍ୱରରେ ତାପମାତ୍ରା 14.4 ଡିଗ୍ରୀ ଏବଂ କଟକରେ 14 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।